ମାଲିକେ ଆଜି ଆମେ ଚାଲିଲୁ ଆମ ଫ୍ୟାକ୍ଟ୍ରିକୁ। ଯେହେତୁ ଆଜି ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା ତ ସେଥିପାଇଁ ରାସ୍ତାଘାଟ ପୁରାପୁରି ଓଦା ଓଦା ଥିଲା ଆଉ ରାସ୍ତାରେ ସେତେ ବି ଗହଳି ନଥିଲା। ମାଲିକେ ତାପରେ ଆମେ ପାଣି କାଦୁଅକୁ କ୍ରସ୍ କରିକି ଶହେ ଶହେରେ ଯାଇ ଆମ ଫ୍ୟାକ୍ଟ୍ରି ପାଖରେ ପହଞ୍ଚିଗଲୁ। ସେଠି ପହଞ୍ଚିଲା ପରେ ଆମେ ଦେଖିଲୁ ଫ୍ୟାକ୍ଟ୍ରିରେ ପୁରା ଭୟଙ୍କର ଟାଇପ୍ର କାମ ଚାଲିଛି। ଆମର 1200 ବଢ଼େଇ ପୁରା କାମରେ ଲାଗି ପଡ଼ିଛନ୍ତି। ମାଲିକେ ତାପରେ ମୁଁ ଫ୍ୟାକ୍ଟ୍ରି ଭିତରକୁ ଗଲି। ଯେହେତୁ 2 ଫୁଟିଆ ମୂର୍ତ୍ତି ଅର୍ଡ଼ର ଥିଲା ସେଥିପାଇଁ କାମ ପୁରା ଜୋରଦାରରେ ଚାଲିଥିଲା। ମାଲିକେ ତାପରେ ମୁଁ ଆମ ଫ୍ୟାକ୍ଟ୍ରିର ଟିକେ ଗଭୀରକୁ ପ୍ରବେଶ କଲି। ତ ଗଲା ପରେ ସେଠି ମୁଁ ଦେଖିଲି ଆମର ଭାଇନା ଶହେ ଶହେରେ ମୂର୍ତ୍ତିକୁ ପୁରା ଘଷାଘଷି କରୁଛନ୍ତି। ଘଷାଘଷି କଲା ପରେ ମହାପ୍ରଭୁଙ୍କ ମୂର୍ତ୍ତି ଫାଇନାଲ ଲୁକ୍ଟା କେମିତି ଆସୁଛି ଆପଣମାନେ ଦେଖିପାରୁଥିବେ। ମାଲିକେ ଫ୍ୟାକ୍ଟ୍ରି ଭିତରେ କୋଉ ରେଟ୍ରେ ମୂର୍ତ୍ତି ସବୁ ଖଞ୍ଜା ହେଇକି ରଖାଯାଇଛି ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ତାପରେ ମୁଁ ମୋ ବାପାଙ୍କ ପାଖକୁ ଗଲି। ସେଠି ବାପା ଆମର ଶହେ ଶହେରେ କାମ କରୁଥିଲେ। ଯେହେତୁ 2 ଫୁଟିଆ ମୂର୍ତ୍ତି ଅର୍ଡ଼ର ଥିଲା ତ ସେଥିପାଇଁ କାମକୁ ଜଲ୍ଦି ଜଲ୍ଦି ସାରିବାର ଥିଲା। ମାଲିକେ ଆପଣମାନେ ଦେଖିପାରୁଥିବେ ଆମର 2 ଫୁଟିଆ ମୂର୍ତ୍ତି କେମିତି କ'ଣ କାମ ଚାଲିଛି। ଏବେ ଚାଲିଛି ମହାପ୍ରଭୁ ବଳଭଦ୍ରଙ୍କର ଫାଇନାଲ ଖୋଳାଖୋଳି କାମ। ଏପଟେ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଫ୍ କାମ କରାଯାଇ ରଖାଯାଇଥିଲା। ତ ମାଲିକେ ଯେହେତୁ କଞ୍ଚା କାଠରେ କାମ କରାଯାଇଥିଲା ତ ସେଥିପାଇଁ ମହାପ୍ରଭୁଙ୍କ ମୂର୍ତ୍ତିକୁ ହାଲକାକି ଟିକେ ଖରାରେ ଶୁଖାଯାଇଥିଲା। ପ୍ରକୃତରେ ମହାପ୍ରଭୁଙ୍କ ମୂର୍ତ୍ତି ଦେଖିବାକୁ ପୁରା ସୁନ୍ଦର ଲାଗୁଥିଲା। ମାଲିକେ ମୁଁ ଫ୍ୟାକ୍ଟ୍ରିରେ ଗୋଟେ ଜିନିଷ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲି। ଏପଟେ ଆମର ଗୋଟେ ଚୁଇଁ କାରିଗର ପୁରା ଶହେ ଶହେରେ କାମ କରିବାରେ ଲାଗିଛି। ମାଲିକେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ରହୁଛି, ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।